ସମ୍ବଲପୁର ଜିଲ୍ଲାର ଚାଷୀଙ୍କୁ ଚିନ୍ତା ବଢ଼ିଛି ଅଜଣା ରୋଗ। ଧାନଖେଡ ଭାରିବାର ସମୟରେ ରୋଗ ପୋକ ଲାଗି ନଷ୍ଟ ହେବାକେ ବୟଲାନ ସୁନାର ଫସଲ। ସିଆଡ଼େ ଫସଲନେ କେନ୍ସି ରୋଗ ଲାଗି ନେଇଥିବାର କହିକି କ୍ୟାମେରା ଆଗେ ମୁହଁ ନେଇ ଖୁଲବାର ଜିଲ୍ଲା କୃଷି ଅଧିକାରୀ। କେବେ ବଦଲିବା ଚାଷୀଙ୍କର ଭାଗ୍ୟ, ଅମଲ ସମୟରେ ବୁଲଲା ଚାଷୀଙ୍କର ମୃଦୁଖା, କାମ ନେଇ କରବାର କୀଟନାଶକ, ଅଜଣା ପୋକ ଲାଗି ଡରେ ଧାନ ଚାଷୀ, କେନ୍ତା ସୁଝବେ କର୍ଜା। ସମ୍ବଲପୁର ଜିଲ୍ଲାରେ ଚାଷୀଙ୍କୁ ଘାରିଛି ଅଜଣା ରୋଗ ପୋକ ଡର। ଧାନଖେଡ ଆଇବା ଆଗରୁ ରୋଗ ପୋକ ଲାଗି ଚାଷୀର ନିଦ ହଜିଗଲାନ। ଦେଖୁନ୍ ଟିକେ ଏଇ ଦୃଶ୍ୟକେ, କେନ୍ତା ଧାନଖେଡ ସବୁ କଲା ପଡ଼ିଯାଇଛେ। ଖାଲି ସମ୍ବଲପୁର ଜିଲ୍ଲାର ମହାନଗର ନିଗମ ଅଞ୍ଚଳ ନାଇଁ, ସେ ମାନେଶ୍ୱର, ରେଙ୍ଗାଲି, ଧନକୌଡ଼ା, ଜୁଜମୁରା, ଜମନକିରା, କୁଚିଣ୍ଡା ବାଗିର ବହୁତଟେ ବ୍ଲକ ନେଇ ଅଜଣା ରୋଗ ଚାଷୀଙ୍କୁ ଶାନ୍ତିରେ ବସେ ଉଠେଇ ନେଇଦେବାର। ବଛର ଯାକର ହରାଭରା ଫସଲ ଦେଖିକିନା ଭଲ ଦୁଇ ପଇସା ରୋଜଗାର ହେବା ଭାବିଥିଲେ, ହେଲେ ସବୁ ପଲଟିଗଲା। ଅମଲ ସମୟରେ ରୋଗ ପୋକ ଚାଷୀଙ୍କର ମୁଡ଼େ ଚଡ଼କ ପକେଇଛେ। ଇ ରୋଗର ପ୍ରତିକାର ଲାଗି ଉଷ ବି ନାଇଁ ମିଳୁଥିବାର ଅଭିଯୋଗ କରିଛନ୍ ଚାଷୀମାନେ। ଆର୍ ଯେନ୍ ଉଷ ମିଳୁଛେ ସେଟା ଅଏତକା ଦାମ ଥିବାର ବେଲ୍କେ ରୋଗ ବି ଠିକ୍ ନାଇଁ ହେବାର। ଧାନ ତ ଆଜ୍ଞା ବହୁତ ପ୍ରକାର ସମସ୍ୟା ଅଛେ। ଇ ବର୍ଷ ଯେତ୍କି ପୁଞ୍ଜି ପାଣ୍ଠି ବିନିଯୋଗ କରିକିରି ଚାଷ କରିଥିଲୁ, ଯଦ୍ୱାରା କି ଏଖାନ କେଣ୍ଡା ବାହାରବାର ସମୟରେ ବହୁତ ପ୍ରକାର ପୋକ ଲାଗିଯାଉଛନ୍। କେତେକା କେଣ୍ଡା ସବୁ କଲିଆ ହେଇଯାଉଛେ, ଆଉ ଗୁରସ ନେଇ ନି ପାରବାର, କିଛି ଜାଗା ନେ ପୁରା ଖାଇ ଦେଇକିରି ପୁରା ସମାପ୍ତ କରିଦେଇଛନ୍। କେନ୍ ପ୍ରକାର କାଁ ପୋକ ଲାଗିଛେ ଯେ ଆମେ ସଠିକ୍ ହିସାବରେ ଜାଣି ନି ପାରବା। ଆଉ ଯେତେ ଔଷଧ ମାନେ ମେଡ଼ିସିନ ମାନେ ସ୍ପ୍ରେ କଲା ପରେ ବି ସେ ପୋକକେ ଆମେ ମାରି ନି ପାରଲୁ, ଆଉ କ୍ଷତି ନିଶ୍ଚିତ ଭାବେ ବହୁତ ପରିମାଣରେ ହେଇଛେ। ଗଲା 3-4 ବର୍ଷ ହେବା ଏନ୍ତା ନଲି ପୋକ, ଗଣ୍ଠି ପୋକ, ଚକଡ଼ା ପୋକ ଲାଗି ଫସଲ ମାନେ ନଷ୍ଟ ହେଉଛେ। ବେଶୀ କିନା ସ୍ୱର୍ଣ୍ଣା ଧାନେ ଇ ରୋଗ ଅଏତକା ହେଉଥିବାର କହିଛନ୍ ଚାଷୀମାନେ। ସିଆଡ଼େ ବାବଦନେ ପଚରାବାନୁ କିଛି ପୋକ ନାଇଁ ଲାଗବାର କହିକିନା କ୍ୟାମେରା ଆଗେ ମୁହଁ ନେଇ ଖୁଲବାର ଜିଲ୍ଲା କୃଷି ଅଧିକାରୀ। କେନ୍ତା ହଉ ତା ହେଇକି ନାହିଁ ଟିକେଟ ପୋକ ତ ମାରି ଦେଉଛି। ସରକାର ତ ଆମର କିଛି ଅସୁବିଧା ନାଇଁ କରବାର, ଆଉ ଆଉ କାଣା କର୍ମା, ଆମେ ଗରିବ ଲୋକ କରିଛୁ କାମଟା, ଆଉ ଆମେ କାଁ ଉପାୟ କର୍ମା ସାହାର। ଫୁଟୁଛେ, ଗଣ୍ଠ ପୋକ ମାରୁଛେ, ପତର ଲାଲିଆ ହେଇଯାଉଛେ, ଏମିତି କରୁଛେ, ଆଉ କେମିତି ସରକାରୀ ସୁବିଧାରୁ ନାଇଁ ଆସବା, ଆସିକରି ନାଇଁ ବତାବାର କି ନାଇଁ କିଛି କହିବାର ସେମାନେ। ସେମିତି ଆମେ ଯେତିକି ଶୁଣି ଜାଣିକରି ଯେନ୍ଟା ଲାଗୁଛେ ମେଡ଼ିସିନ ଘିନି ଆଣିକରି ଦେଇକରି ତାହାକେ ପହଞ୍ଚାଉଛେ। ଚକଡ଼ା ପୋକ ଏଜିନେ ଲାଗି ବସିଲେ ନ, ଧାନଟା ଗର୍ଭଣୀ ସମୟରେ ଅଛେ, ଆଉ ଭାଗେ ଧାନ ତ ପାଚବାରକେ ବସିଲାନ ଛୋଟ ଧାନ ଯେନ୍ଟା, ଧାନ ତ ନୁକସାନ ହଉଛେ, ବହୁତଟେ ନୁକସାନ ହଉଛେ, ମେଡ଼ିସିନ ନାଇଁ ମାରିଲେ ବହୁତଟେ ନୁକସାନ ହେଇଯିବା ଚାଷୀମାନଙ୍କ। କେତେବେଳେ ଧାନ ଅଭାବୀ ବିକ୍ରି ତ କେତେବେଳେ ଦଲାଲ ରାଜକଟନୀ ଛଟନି, ଆର୍ କେତେବେଳେ ଜମି କେ ପାଇଁ ଅଭାବ, ଇସବୁ ଭିତରେ ଏବେ ସାମ୍ନାକେ ଆଇଛେ ଅଜଣା ରୋଗ ପୋକ ଡର। ହେଲେ ଜିଲ୍ଲାର କୃଷି ଅଧିକାରୀ ଚାଷୀଙ୍କର ଦୁଃଖକେ ନିଜର ଦୁଃଖ ନାଇଁ ଭାବବାର, ନିଜର ସୁନାର ଫସଲକେ ଆଇକାକେ ନଷ୍ଟ ହେଉଥିବାର ଦେଖୁଛନ୍ ଚାଷୀମାନେ। କେବେ ଜିଲ୍ଲା ପ୍ରଶାସନ ଇ ଉପରେ ନଜର ପକାବା? ସମ୍ବଲପୁରନୁ ମଳୟ ଭୋଇ, କୁଚିଣ୍ଡାନୁ ସୌମ୍ୟରଞ୍ଜନ ଧଲ, ଆର୍ ରେଙ୍ଗାଲିନୁ ହିମାଂଶୁ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସମ୍ବଲପୁରର ସବକୋନୁ ପୁରୁଣା ମହିମା ମଠ ଭାଙ୍ଗବେ ରାଜ୍ୟ ସରକାର। ସମଲେଇ ଯୋଜନା ନାଁରେ ରାଜ୍ୟ ସରକାର କମଲି ବଜାରଠାରେ ଥିବାର ଅଲେଖ ମହିମା ମଠକେ ଭାଙ୍ଗିଦେବେ, ଯାହାକେ ମଠର ଅଲେଖ ଧର୍ମୀ ବାବାମାନେ ବିରୋଧ କରିଛନ୍। ସମଲେଇ ଯୋଜନା ମୂଲ ବେଲ୍କେ ମହିମା ମନ୍ଦିର ଆର୍ ଆଶ୍ରମକେ ନାଇଁ ଭାଙ୍ଗନ୍ ବୋଲିକିନା କହିଥିଲେ, ପରେ ମନ୍ଦିର ପଛାଡ଼େ ଆଶ୍ରମ ବନାବା ଲାଗି କହିଥିଲେ। ଏବେ ମନ୍ଦିର ଆର୍ ଆଶ୍ରମ ସରକାରୀ ଜମିନେ ଥିବାର କହିକିନା ପାଚେରୀ ଆର୍ ବହୁତଟେ କୋଠରୀ ଭାଙ୍ଗିଦେଲେନ। 1982 କମଲି ବଜାରରେ ସ୍ୱର୍ଗତ ଜଗଲବତୀ ମାତା ଇ ମଠକେ ପ୍ରତିଷ୍ଠା କରିଥିଲେ। ସନାତନ ଧର୍ମ ଆର୍ ମହିମା ଧର୍ମ ପ୍ରଚାର ପ୍ରସାର ଲାଗି ଆର୍ ସନ୍ଥକବି ଭୀମ ଭୋଇଙ୍କର ଚିନ୍ତାଧାରାକେ ନେଇକିନା ଇ ମଠ ହେଇଥିଲା। ଇଟାକେ ରାଜ୍ୟ ସରକାର ଆର୍ ରାଜ୍ୟ ବାହାରର ବହୁତଟେ ମହିମା ଧର୍ମ ସାଧୁ ସନ୍ଥମାନେ ଇନକେ ବୁଲି ଆଇଥିସନ୍। ମଠକେ ଭାଙ୍ଗିଦେଲେ ସରକାର ଅଧର୍ମ କରିବେ ବୋଲିକିନା ବାବାମାନେ କହିଛନ୍। ବର୍ତ୍ତମାନ କଲେକ୍ଟରକୁ ଆସିକରି ଆମକୁ କହିଲେ ଯେ ମନ୍ଦିର ଏଇଟା ଗଭର୍ଣ୍ଣମେଣ୍ଟ ପ୍ଲଟ୍, ଏଥିରେ ମନ୍ଦିର ରହିବ ନାହିଁ, ଆପଣ ଯିବେ ଚାହାରପୁରକୁ ଯିବେ ନଚେତ ବିନା ଖଣି ଯିବେ, ମନ୍ଦିର ଭଙ୍ଗାଯିବ। ତ ଏଇଟା କେତେ ପରମ୍ପରାରୁ ଚାଲିଯାଇଛେ, ସାଧୁ ସନ୍ଥମାନେ ସ୍ଥାପନ କରିଛନ୍, ଆମେ ନୀତି କରି ଆସିଛୁ, ଆମେ ଯଦି ଯିମୁ ସେଇ ଜାଗାକୁ ମନ୍ଦିର ନୀତି କିଏ କରବା?
ଯଦି ନୀତି ବନ୍ଦ ହେଇଯାଏ କିଛି ବି ଆମକୁ ହେଇପାରେ। ଯଦି ଆମକୁ ଆଶ୍ରମ ଯଦି ଦୂରରେ ଯଦି ଦେବି ଦୁଇ ଜଣ ନୀତି କରିବା ପାଇଁ ଆମକୁ ଏହି ଜାଗାରେ ମନ୍ଦିର ସାଇଡ଼ରେ ଗୋଟେ କମରା କିମ୍ବା ଦୁଇ କମରା ଆମକୁ ଦିଆଯାଉ ନୀତି କରିବା ଲାଗି। ଏତେ ବର୍ଷ ଆମେ ତ ଜାଣିନଥିଲୁ ଆଜି ସରକାର ଆସିକରି ହଠାତ୍ ଭାଙ୍ଗବା ବୋଲିକରି ଆମେ ଆମକୁ ଜଣାନଥିଲା, କିନ୍ତୁ ହଠାତ୍ ଆସିକରି ସେ ଭାଙ୍ଗବା ଲାଗି ଆମକୁ କହୁଛନ୍। ମଝିରେ ଆସିଥିଲେ ଯେ ତୁମେ ଏ ମନ୍ଦିର ପଛପଟେ ଆମେ କିଛି ଘର ଖଣ୍ଡେ କରିଦେବୁ, କିନ୍ତୁ ଆମେ ରାଜି ମନା ହେଲୁ ସେଥିରେ, ଆଉ କିଛି ନାଇଁ କହି ହଉ ଖୁସିରେ ରହିଲୁ। ତାପରେ ଏବେ ବର୍ତ୍ତମାନ ସେ ଆସିକରି ଯେ ତୁମର ଆଶ୍ରମ ଆଉ ତୁମର ମନ୍ଦିର ଭାଙ୍ଗିଦେବୁ ଆର୍ ତୁମକୁ ଥଇଥାନ କରମୁ ଦୁର୍ଗାପାଲି, ନହେଲେ ବିଣାଖଣି, ନହେଲେ ଚାରପୁର ବୋଲିକି ସେ କହିଲେ। ଆମର ମନ ଦୁଃଖ ଲାଗୁଛି ଆଜ୍ଞା, ସେ ଯଦି ଭାଙ୍ଗିଦେବେ ଆଜ୍ଞା ସେ ଭାଙ୍ଗି ଦିଅ, କିନ୍ତୁ ଆମେ ଆଜ୍ଞା ଦେବୁ ନାହିଁ କାହାରିକି ଭାଙ୍ଗିବା ପାଇଁ, ଆଉ ରାଜି ନାଇଁ ହଉ ଭାଙ୍ଗି ଦିଅ ବୋଲିକି ଆମେ କେବେ ନାଇଁ କହିପାରୁ। ଆମର ଗୁରୁ ଆଜ୍ଞା ନାହିଁ ସେଟା, ଆଉ ସେ ଯଦି ତାଙ୍କର ଇଚ୍ଛାରେ ସ୍ୱଇଚ୍ଛାରେ ଭାଙ୍ଗବେ ଭାଙ୍ଗନ। ବଲାଙ୍ଗୀର ଜିଲ୍ଲା ମୁରିଭାଲ ବ୍ଲକ ହଲଦି ପଞ୍ଚାୟତ ସଦର ମହାକୁମାଠାରେ କମ୍ୟୁନିଟି ସେଣ୍ଟର ବନାବା ଲାଗି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଣ୍ଠିନୁ 3 ଲକ୍ଷ ଟଙ୍କା ଆଇଥିଲା। ସେ 3 ଲକ୍ଷ ଟଙ୍କାକେ ହଲଦି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ହରେକୃଷ୍ଣ ଦାସ ମିଥ୍ୟା ବିଲ୍ କରିକିନା ଆତ୍ମସାତ କରିଥିବାର ଗାଁ ଲୋକେ ଅଭିଯୋଗ କରିଛନ୍। ଇନେଇକି ଗାଁ ଲୋକମାନେ ଆଜି ବିଡ଼ିଓ ପୂର୍ଣ୍ଣାନନ୍ଦ ପୁଟେଲଙ୍କୁ ଅଭିଯୋଗ କରିବା ସଙ୍ଗେ କଡ଼ା ଆକ୍ସନ ନେବା ଲାଗି ଦାବି କରିଥିଲେ। ହଲଦି ଗାଁ ମଝିନେ ଥିବାର ଭାଗବତ ଟୁଙ୍ଗିନେ ଗାଁର ସବୁ ସାଂସ୍କୃତିକ ଧାର୍ମିକ ଆର୍ ସାମାଜିକ କାର୍ଯ୍ୟକ୍ରମ ହେଇଥିସି। ଇନ ଗୋଟେ କମ୍ୟୁନିଟି ସେଣ୍ଟର ବନାବା ଲାଗି ଗାଁ ଲୋକେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ବାର ବାର ଦାବି କରିଯାଉଛନ୍। ଏଥିଲାଗି WODC ପାଣ୍ଠିନୁ 2021-22 ଆର୍ଥିକ ବର୍ଷଟି 3 ଲକ୍ଷ ଟଙ୍କା ମଞ୍ଜୁରି ହୋଇଥିଲା। ଇଟାର କାର୍ଯ୍ୟାଦେଶ ହଲଦି ପିଓ ହରେକୃଷ୍ଣ ଦାସଙ୍କ ନାଁରେ ଦିଆଯାଇଥିଲା। ଶ୍ରୀ ଦାସ ଉକ୍ତ 3 ଲକ୍ଷ ଟଙ୍କାର ମିଥ୍ୟା ବିଲ୍ କରିକିନା ସବୁ ଟଙ୍କା ଲୁଟ୍ କରିଥିବାର ଅଭିଯୋଗ କରିଛନ୍। WODC ଫଣ୍ଡରୁ 3 ଲକ୍ଷ ଟଙ୍କା ହୋଇଥିଲା। ସେ 3 ଲକ୍ଷ ଟଙ୍କା ବିନା କାମରେ ସ୍କୁଲ ପରିସର ଭିତରେ ବୋର୍ଡ଼ ବନେଇକିରି ସେ ପଇସାକୁ ହଡ଼ପ କରିଛନ୍। ଯେ ସେନେ ନିର୍ବାହ ଯନ୍ତ୍ରୀ ଆମର ମାନେ କାର୍ଯ୍ୟନିର୍ବାହକ ଯେନ୍ ହରେକୃଷ୍ଣ ଦାସ ଅଛେ ସେ ପଇସା ହଡ଼ପ କରିକିରି ବିନା କାମରେ ହଡ଼ପ କରିଛନ୍। ସେଥିର୍ଲାଗି ଆମେ ତାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ଲାଗି ବର୍ତ୍ତମାନ ଏଇଛୁ। ଆଜ୍ଞା, ଆଗ୍କେ ବି ଖବର ଦେଖମା, ଏବେ ସମୟ ଗୋଟେ ବ୍ରେକ୍ ରହ।